Hi friends, namaskar. Jai Jagannath. Aji sombar. Aji kono koruchi khaya pai chalantu dekhiba. Ta sahita au kichhi video dekhiba. Au Krishna gulu kon korchanti bossa ta hike jiba. Luga bada sab suthi thilo odha he chala phone an ja sathi kebe chalantu photo gulu luga suthi gese ta pa rosei kariya. Kalau rati re banti pura di tin thara karuchi mu pu pura sukura heichi dhana dhana to dehi na bhal laguchi te a medicine deichi am tulasi patra mahu bi tike deichi tulasi patra mahu dile kapha thanda tike kati die a gullu kon karuchi ha chal je luka sukhe ek a krishna as dhanu to eita dhanu de tu te ke bolu Bamo chato buruku. Dekhantu ye mo motho. देखनु मामा केते लुगा पठा आमोदी सफा करछंती हमने मोली कर दबो मामा सिके सफा करिवे देखन त चढ़े एका बसी के केते सुंदर देखा जाउ छी कोजळो पत्ती बाहर देवे हम गाय बंधा है चंती देखो तो तो सुंदर देख रहे हो ची तो ये हमारा गोटे भाई बालों का को तो कूद हुई है हम तो लुग्गा बड़ा सब हम तो लुग्गा बड़ा सब सुखी गला सुखी गला ना सुखी सरला सुखी सरला सालों धर दिया चलो कृष्ण को बुले के देख दे चलो जे घर चलो चलो जे चलो जे चलो जे ओ तने जे आज सोमवार ମୁଁ ଦହିବରା ଡାଲମା ଭଜା କରିଛି ଗୋଟେ ସିମ୍ପଲ୍ ଦହି ବାଇଗଣ ଗୋଟେ ରେସିପି ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହିଁଲି ବହୁତ ସହଜରେ ଚାଲନ୍ତୁ ଦେଖିବା ମୁଁ କେମିତି ଆମେ ଦହି ବାଇଗଣ ପାଇଁ ମୁଁ ଯୋଡ଼େ ବାଇଗଣ କାଟିକି ସେଥିରେ ଅଳ୍ପ ଟିକିଏ ଲୁଣ ପକାଇକି ଗୋଳେଇ ଦେଇଛି ଆଉ ଦହି ବାଇଗଣ କରିବା ତ ନିହାତି ଦହିଟା ଦରକାର ଘର ଦହି ଗାଢ଼ିକି ରଖିଛି ଆଉ ଫୁଟଣ ଶୁଖିଲା ଲଙ୍କା ପଞ୍ଚ ଫୁଟଣ ଆଉ ଭୃଷଙ୍ଗ ପତ୍ର ବଘରିବା ପାଇଁ ଆଉ ଟିକିଏ ଜିରା ଲଙ୍କା ଗୁଣ୍ଡ ରଖିଛି ଆଉ କିଛି ଲୁଣ ଆଉ କିଛି ଚିନି ଆଉ ଭାଜିବା ପାଇଁ ବାଇଗଣ ଟିକିଏ ଭାଜିବା ପାଇଁ କିଛି ତେଲ ବି ପକାଇଛି ଆମେ ଯଦି ସବୁ ଜିନିଷ ରେଡ଼ି କରି ରଖିଦେଇଥିବା ପାଞ୍ଚ ମିନିଟ୍ ଲାଗିବ କେବଳ ବାଇଗଣ ଟିକିଏ ଭାଜିକି ଫୁଟଣ କରିବା ପାଇଁ ରେଡ଼ି କରି ରଖିଦେଇଥିବା ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି ଦହି ବାଇଗଣ ବାଇଗଣ ଛାଣିବା
ତାହେଲେ ଘୋଡ଼େଇବା ଆବଶ୍ୟକ ନାହିଁ। ଯଦି ଆମେ ବାଇଗଣ ଭାଜିବା କିମ୍ବା ଡାଲମାରେ ପକାଇବା କି ସିଝେଇବା ବାଇଗଣ ନ ଘୋଡ଼େଇଲେ ସେଇଟା କଇଁ ଖାଇଯାଏ। ମୁଁ ଅଳ୍ପ ତେଲ ଦେଇକି ଭାଜୁଛି, ସେଥିପାଇଁ ମୁଁ ଏଇଟାକୁ ଘୋଡ଼େଇବି। ଆମର ତ ଟିକେ ସମୟ ହେଇଗଲାଣି, ଆମେ ବାଇଗଣଟା ଲେଉଟାଇ ଦେବା। ଆମେ ଏଇ ସମୟରେ ଦହିଟା ବି ପ୍ରସ୍ତୁତ କରିଦେବା। ଦହିରେ କିଛି ଲୁଣ ଆଉ କିଛି ଚିନି ଦେଇକି ଗୋଳେଇ ଦେବା। ଆମେ କେବେ ବି ଦହିକି କରେଇରେ ଗରମ କରେଇରେ ପକାଇବାନି। ଦହିଟା ଆପଣ ଜାଣିଥିବେ ଦହି ଗରମ ହେଲେ ବି ସେଇଟା ଛିଣ୍ଡିକି ଛେନା ହେଇଯାଏ। ବର୍ତ୍ତମାନ ବାଇଗଣ ଭାଜିକି ଏଥିରେ ପକାଇବି, ତାପରେ ଭୃଷଙ୍ଗ ପତ୍ର ଫୁଟଣ ବଘାରିକି ଏଥିରେ ପକାଇବି। ଆପଣମାନେ ଯିଏ ଦେଖୁଛନ୍ତି ମୋ ଭିଡ଼ିଓ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଦେଖନ୍ତୁ ବାଇଗଣ ବି ବଢ଼ିଆ ହେଇଆସିଲାଣି। ଆମେ ବର୍ତ୍ତମାନ ଆକୁ କାଢ଼ି ଦେବା, କାଢ଼ି ଦେଇକି ଫୁଟଣ କରିବା। ଆମର ବାଇଗଣ ତ ଏବେ ହେଇଗଲାଣି, ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେବାକୁ ବାଇଗଣ ଟିକେ ଥଣ୍ଡା ହେଇଯିବ ଆମେ ଦହିରେ ପକାଇବା। ବର୍ତ୍ତମାନ ଆମେ ଏଥିରେ ଦୁଇଟା ଶୁଖିଲା ଲଙ୍କା ପକାଇବା। ବହୁତ ଇଜିଲି ହେଇଯାଏ ଲଙ୍କା ଫୁଟିଲା କେତେ ଥର। ମୁଁ ଲଙ୍କା ଡେମ୍ପି ଫିଣ୍ଡେଇନି, ସେ ରାଙ୍ଗ ହେଇଗଲେ ଗୁଗୁଲିରେ ପ୍ରଶ୍ନରେ ଖାଇପାରନ୍ତିନି ଭୂମିକା। ଆମର ତ ଆମର ତ ବଘରା ବି ହେଇଗଲା, ଗ୍ୟାସ୍ଟା ବନ୍ଦ କରିଦେବା। ଏବେ ଛୁଙ୍କ ଦେଇଦେବା, ବାଇଗଣ ପକାଇଦେବା। କେତେ ସୁନ୍ଦର ଭାବେ ହେଇଯାଇଛି। ଆମେ ଏଥିରେ ଏବେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବା, ବାସ୍ନା ଭଲ ଆସିବ ବୋଲି ଗୋଳେଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା ଦହି ବାଇଗଣ, ପୁରା ଫଟାଫଟ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, କେମିତି ଲାଗୁଛି ନିଶ୍ଚୟ କହିବେ। ଦେଖନ୍ତୁ ଆମର କେତେ ସୁନ୍ଦର ଭାବେ ଏବେ ଦହି ବାଇଗଣ ହେଇଯାଇଛି। ବର୍ଷା ତ ବାହାରେ ଅଛି କିନ୍ତୁ ଘରେ ରୋଷେଇରେ ଏତେ ଗରମ, କ୍ରିଷ୍ଣା ଗୋବି ମେଡ଼ିସିନ୍ ହେରିକା ଖୁଆଇବି। ଆଉ ଚାଲନ୍ତୁ ଦେଖିବେ, ସମସ୍ତେ ଖାଇସାରିଲେଣି। ଆଉ ଖାଲି ଆଙ୍କର ମୋର ଥିଲୁ, ଇଏ ବି ଆଜି ଯାଇଥିଲେ ଭୁବନେଶ୍ୱର ଯାଇଥିଲେ, ତାଙ୍କ କାମରେ ଯାଇଥିଲେ, ଆସିକି ଯାଇଛନ୍ତି। ଗାଈର କୁଣ୍ଡା ଚୋକଡ଼ ସରିଯାଇଛି, ଯାଇଛନ୍ତି ଆଣିକି ସେ ଆସିବା ଲେଟ୍ ହେବ। ଏବେ ବି ସାଢ଼େ ଦୁଇଟା ହେଇଗଲାଣି, ଆଉ ମୁଁ ଯାଉଛି ଖାଇବି, ସେ ଆସିଲେ ପଛରେ ଖାଇବେ। ଆଉ
ଭାତ ଡାଲମା ଆଉ ଖଟା ଆଳୁ ଭଜା ଆଉ ଦହି ବାଇଗଣ। ତମେ ତୁ କ'ଣ କହିବୁ? ତମେ ଗୋଟେ ଲାଇକ୍ କର, ସେୟାର କର। କୃଷ୍ଣ କେତେ ଥଣ୍ଡା କାଶ ବି ହେଲାଣି ବି ଅଛି। ଆପଣମାନେ ବି ଆପଣ ପିଲାମାନଙ୍କୁ କେୟାରଫୁଲ ରଖନ୍ତୁ। ଏବେ ଏମିତି ଥଣ୍ଡା ହେଉଛି, 4-5 ଦିନ ପୁରା ରେଗୁଲାର ପୁରା ରଖୁଛି, କଣ୍ଟିନ୍ୟୁ କରୁଛି ଜ୍ୱର ଆଉ ରହୁଛି। ଆର ନୂଆ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।